ଢେଙ୍କିକୋଟରେ କଂଗ୍ରେସର ବନ୍ଦ ସଫଳ। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଢେଙ୍କିକୋଟଠାରେ ଆଜି ଚାଷୀ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। 20 ନମ୍ବର ଏବଂ 220 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଅବରୋଧ କରାଯାଇ ଗାଡ଼ିଗୁଡ଼ିକୁ ଅଟକାଇ ଦିଆଯାଇଥିବା ବେଳେ ସମସ୍ତ ସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କଂଗ୍ରେସର ଏହି ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖାଯାଇଥିଲା। ଏହି ବନ୍ଦର ନେତୃତ୍ୱ ନେଇଥିଲେ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ସାହୁ, ଦୁଷ୍ମନ୍ତ ସିଂ, ରଞ୍ଜିତ ଜେନା, ରୁଦ୍ର ସିଂ, ନରହରି ନାୟକ, ଆଦିକନ୍ଦ ନାୟକ, ଶେଖ ଦାରା, ଦୁଷ୍ମନ୍ତ ସିଂ, ଶେଖ କୁଦୁସ, ରବୀନ୍ଦ୍ର ନାୟକ, ବିଜୁ ଦଳେଇ, ଟଙ୍କଧର ମାଝି, ମେଘନାଥ ନାୟକ, ପୁନିଆ ରଣା, କୀର୍ତ୍ତନ ନାୟକ, ପ୍ରଫୁଲ୍ଲ ପ୍ରଧାନ, ଅଲେଖ ନାୟକ, ନିରଞ୍ଜନ ସିଂ ପ୍ରମୁଖ ଏହି ବନ୍ଦର ନେତୃତ୍ୱ ନେଇ ସଫଳ କରାଇଥିଲେ। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।